ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଜେନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଙ୍କ ବିଜ୍ଞାନ ମାଧ୍ୟମରେ ମୂଳାଙ୍କ 7 ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 7 ତାରିଖ, 16 ତାରିଖ ଏବଂ 25 ତାରିଖରେ ହୋଇଥାଏ, ସେମାନଙ୍କର ମୂଳାଙ୍କ 7। ଆପଣଙ୍କ ମୂଳ ଅଙ୍କକୁ ମୂଳାଙ୍କ କୁହାଯାଏ। ଆପଣଙ୍କର ଜନ୍ମଦିନ ଅଙ୍କକୁ ସିଙ୍ଗଲ ଡିଜିଟ୍ କରିବାକୁ ମୂଳାଙ୍କ କୁହାଯାଏ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 7 ତାରିଖ, ସେମାନଙ୍କର ମୂଳାଙ୍କ 7। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 16 ତାରିଖ, 16 ତାରିଖକୁ ଯଦି ଆମେ ସିଙ୍ଗଲ ଡିଜିଟ୍ କରିବା, 1 ପ୍ଲସ୍ 6 ଇକ୍ୱାଲ୍ ଟୁ 7, ମୂଳାଙ୍କ 7। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 25 ତାରିଖ, 25 ତାରିଖକୁ ଯଦି ଆମେ ସିଙ୍ଗଲ ଡିଜିଟ୍ କରିବା, 2 ପ୍ଲସ୍ 5 ଇକ୍ୱାଲ୍ ଟୁ 7, ସେମାନଙ୍କର ମୂଳାଙ୍କ 7। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ମୂଳାଙ୍କ 7ର ସ୍ୱାମୀ ଗ୍ରହ କେତୁ। ମୂଳାଙ୍କ 7ର ବ୍ୟକ୍ତିମାନେ କେତୁ ଗ୍ରହ ପ୍ରଭାବରେ ରହିଥାନ୍ତି। ମୂଳାଙ୍କ 7 ବ୍ୟକ୍ତିମାନେ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି। ଏକୁଟିଆ ଓ ଶାନ୍ତ ରହିବାକୁ ଏମାନେ ଭଲ ପାଇଥାନ୍ତି। କେତୁ ଗ୍ରହର କେବଳ ବଡି ଅଛି, ମୁଣ୍ଡ ନାହିଁ। ମୂଳାଙ୍କ 7 ବ୍ୟକ୍ତିମାନେ ଅନ୍ତର୍ମୁଖୀ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ସ୍ପିରିଚୁଆଲ ସହ କନେକ୍ଟ ହୋଇଥାନ୍ତି। ଧର୍ମ ଓ ଈଶ୍ୱର ସହ ଯୋଡ଼ି ହୋଇ ରହିଥାନ୍ତି। ଭୌତିକ ଜିନିଷ ଠାରୁ ଦୂରେଇ ରହିଥାନ୍ତି। ସାଇଲେଣ୍ଟ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ବାହାରେ ସେ ଶାନ୍ତ ହୋଇଥାନ୍ତି, ଭିତରେ ବ୍ୟସ୍ତ ବ୍ୟକ୍ତି ହୋଇଥାନ୍ତି। ରହସ୍ୟମୟୀ ବ୍ୟକ୍ତିତ୍ୱ ହୋଇଥାନ୍ତି। ସବୁ କିଛି ଥାଇ ମଧ୍ୟ ଅସନ୍ତୁଷ୍ଟ ଫିଲିଂ କରିଥାନ୍ତି। ମୂଳାଙ୍କ 7 ବ୍ୟକ୍ତିମାନେ ସତ୍ୟ କ'ଣ, ଧର୍ମ କ'ଣ, ଈଶ୍ୱର କିଏ, ଆତ୍ମା କିଏ, ପରମାତ୍ମା କିଏ ଜାଣିବାକୁ ପ୍ରବଳ ଇଚ୍ଛା ଶକ୍ତି ରହିଥାଏ। ଏମାନେ ଭବିଷ୍ୟତ ପ୍ରତି ସବୁବେଳେ ଚିନ୍ତା କରିଥାନ୍ତି। ଭବିଷ୍ୟତକୁ ନେଇ ବହୁତ ବ୍ୟସ୍ତ ରହିଥାନ୍ତି। ପ୍ରେଜେଣ୍ଟ ଲାଇଫ୍ ଅପେକ୍ଷା ଫ୍ୟୁଚର ଚିନ୍ତା ଅଧିକ କରିଥାନ୍ତି। ଏମାନଙ୍କୁ ସତ୍ୟର ଆଭାସ ହୋଇଥାଏ। ପୂର୍ବାନୁମାନ ସତ୍ୟ ସାବିତ ହୋଇଥାଏ। ଏମାନଙ୍କର ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ହୋଇଥାଏ। ଏମାନଙ୍କୁ ସ୍ୱପ୍ନରେ ଭବିଷ୍ୟତର ଝଲକ ଦେଖାଯାଇଥାଏ। ଆସନ୍ତୁ ଜାଣିବା ଆପଣଙ୍କ ପ୍ରଫେସନ୍ ବା କ୍ୟାରିୟର ବିଷୟରେ। ମୂଳାଙ୍କ 7 ବ୍ୟକ୍ତିମାନେ ସର୍ଭିସ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କଲେ ବହୁ ସଫଳତା ମିଳିବାର ସମ୍ଭାବନା ରହିଥାଏ, ଯେମିତି spiritual field, consultancy, fitness, spa, imports and export, travel and tourism, trading, occult science, ଯେମିତି ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ବାସ୍ତୁ, ରେକି, ଫେଂସୁଇ, ହିଲିଂ ଇତ୍ୟାଦି। ତା ସହିତ liquid related, chemical related, water related, video editing, photography, software programming, pharma sector, Ayurveda, yoga, meditation ଏବଂ ପ୍ରାଣାୟାମ, ଏହିସବୁ କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ମିଳିବାର ବହୁତ ସମ୍ଭାବନା ରହିଥାଏ। ଆପଣଙ୍କ lucky colours white, yellow, light green ଏବଂ ଲାଇଟ୍ ବ୍ଲୁ। ଆପଣଙ୍କ unlucky colours all dark colour। ଆପଣଙ୍କ ଲକି ଡେଟ୍ 7 ତାରିଖ, 16 ତାରିଖ, 25 ତାରିଖ, 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖ। ଅନଲକି ଡେଟ୍ସ 8 ତାରିଖ, 17 ତାରିଖ ଏବଂ 26 ତାରିଖ। ଆପଣଙ୍କ ଲକି ଆଲଫାବେଟ୍ ଓ ଏବଂ ଜେଡ୍। ଆପଣଙ୍କ ପାଇଁ କିଛି ସଜେସନ୍: ସବୁବେଳେ ନିଜର ଅନ୍ତର୍ମନ କଥା ଶୁଣନ୍ତୁ। ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ଅନ୍ତର୍ମନ କଥା ଅନୁଯାୟୀ କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରେମେଡ଼ିଜ୍ ବା ପ୍ରତିକାର ବିଷୟରେ। ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ଗୌତମ ବୁଦ୍ଧଙ୍କ ଫଟୋ ଲଗାନ୍ତୁ। ପ୍ରତିଦିନ ତିନିଟା କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।